ଅରେ ଅଦା। ଆରେ ଆଖୁ। ହର୍ଷଇରେ ଇଟା। ଦୀର୍ଘଇରେ ଇସ। ହର୍ଷଉରେ ଉଇ। ଦୀର୍ଘଉରେ ଉଣା। ରୁରେ ଋତୁ। ଏରେ ଏକତା। ଅଇରେ ଐରାବତ। ଅରେ ଉଠ। ଔରେ ଔଷଧ। କରେ କୁକୁର। ଖରେ ଖଜୁରୀ। ଗରେ ଗାଈ। ଘରେ ଘୋଡ଼ା। ରେ କିଛି ଶବ୍ଦ ନଥାଏ। ଚରେ ଚଷମା। ଛରେ ଛଞ୍ଚାଣ। ବର୍ଗେଜରେ ଜଗନ୍ନାଥ। ଝରେ ଝାଡୁ। ନିୟରେ ମଧ୍ୟ କିଛି ଶବ୍ଦ ନଥାଏ। ଟରେ ଟଗର। ଠରେ ଠିପି। ଡରେ ଡାଳିମ୍ବ। ଢରେ ଢମଣା। ମୂର୍ଦ୍ଧନରେ ପଣସ। ତରେ ତାଳ। ଥରେ ଥାଳି। ଦରେ ଦରଜି। ଧରେ ଧୂପ। ଦନ୍ତନରେ ନାଗସାପ। ପରେ ପେଚା। ଫରେ ଫୌଜ। ବରେ ବାସନ। ଭରେ ଭାଲୁ। ମରେ ମସିଣା। ଅନ୍ତସ୍ତଜରେ ଯମ। ରେ ରାଜା। ଳରେ ନଳ। ଅଏବରେ ତାୱା। ତାଲବେଶରେ ଶଗଡ଼। ମୁନ୍ଦନେଶରେ ଷଣ୍ଢ। ଦନ୍ତସରେ ସୂରୁଜ। ହରେ ହଳଦୀ। କ୍ଷରେ କ୍ଷେତ। ୟରେ ଗୟଳ। ଲରେ ଲେମ୍ବୁ। ଅନୁଷ୍କାରେ ହଂସ। ବିସର୍ଗରେ ଦୁଃଖୀ। ଚନ୍ଦ୍ରବିନ୍ଦୁରେ ଭଉଁର। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।